ବିନ୍ ତୁଗଲକ 1325 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ଗ୍ୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ସମୁଦାୟ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା ଏକ ବିବରଣୀ ଲେଖିଯାଇଛନ୍ତି। ଏହି ବିବରଣୀରେ ସେତେବେଳର ଭାରତର ଅବସ୍ଥା ସ୍ଥାନ ପାଇଥିଲା। ଇବନ ବତୁତାଙ୍କ ପରି ଅନ୍ୟ କେଉଁ ବିଦେଶୀ ପର୍ଯ୍ୟଟକମାନେ ଭାରତ ଆସିଥିଲେ, ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ଏ ଫଟୋଟି ପିଲାମାନେ ଦେଖ, ଇଏ ଇବନ ବତୁତାଙ୍କର ଫଟୋ। ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ଦର୍ଶନଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା। ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ସେ ଦାନଶୀଳ, ସରଳ ଓ ନିରାଡ଼ମ୍ବର ବ୍ୟକ୍ତି ଥିଲେ। ମହମ୍ମଦ ତାଙ୍କ ସାମ୍ରାଜ୍ୟ ଓ ଜନସାଧାରଣଙ୍କର ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ, ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ। ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜା ବୋଲି କହିଥାନ୍ତି। ମହମ୍ମଦ କରିଥିବା ବିଭିନ୍ନ ଯୋଜନାଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଛି। ଦୋଆବ ଅଞ୍ଚଳରେ କର ବୃଦ୍ଧି 1326 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ ତୁଗଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟୀ କରିବା ପାଇଁ ଇଚ୍ଛା କରିଥିଲେ। ଏହି କାର୍ଯ୍ୟ କରିବା ପାଇଁ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା। ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେହି ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଦେଇପାରିନଥିଲେ। ମହମ୍ମଦ ଚାଷୀମାନଙ୍କଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ। କର ଆଦାୟ ପାଇଁ ସୁଲତାନଙ୍କର କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନ ପାରି ଜଙ୍ଗଲକୁ ପଳାୟନ କରିଥିଲେ। ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ କେତେଜଣଙ୍କୁ ହତ୍ୟା କରିଥିଲେ। ଏହିସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ଦେଖାଦେଇଥିଲା। ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ। ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଥିଲେ। ଜଳସେଚନର ସୁବିଧା ପାଇଁ ଅନେକ କୂଅ ଖୋଳାଇଥିଲେ। ମାତ୍ର ଏହିସବୁ ପଦକ୍ଷେପ ବହୁ ଡେରିରେ ନିଆଯାଇଥିବାରୁ ତାହା ଫଳବତୀ ହୋଇପାରି ନଥିଲା। ଭୂ ରାଜସ୍ୱ ପରି ଲୋକମାନଙ୍କଠାରୁ ସରକାର ଆଉ କେଉଁ କେଉଁ କର ଆଦାୟ କରନ୍ତି ଲେଖ। ତୁମେ ଯଦି ମହମ୍ମଦ ତୁଗଲକ ସମୟରେ ତାଙ୍କର ପ୍ରଜା ହୋଇଥାନ୍ତ ଓ ତାଙ୍କ ଲୋକମାନେ ତୁମକୁ ଅଧିକ କର ଦେବାକୁ ବାଧ୍ୟ କରିଥାନ୍ତେ, ତୁମେ ସେମାନଙ୍କ ସହ କିପରି ବାର୍ତ୍ତାଳାପ କରିଥାନ୍ତ ଲେଖ। ରାଜଧାନୀ ପରିବର୍ତ୍ତନ 1327 ଖ୍ରୀଷ୍ଟାବ୍ଦ ମଙ୍ଗୋଲମାନଙ୍କର ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀର ଦୌଲତାବାଦ, ବର୍ତ୍ତମାନର ଔରଙ୍ଗାବାଦକୁ ଉଠାଇ ନେଇଥିଲେ। ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବେ ହୋଇପାରିନଥିଲା, କାରଣ ସେ କେବଳ ଦରବାର ଓ ରାଜ୍ୟ କର୍ମଚାରୀଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିବାସୀଙ୍କୁ ସ୍ଥାନାନ୍ତରିତ କରିଥିଲେ। ଦିଲ୍ଲୀରୁ ଦୌଲତାବାଦ ବହୁଦୂର, ପ୍ରାୟ 1500 କିଲୋମିଟର ହୋଇଥିବାରୁ ବାଟରେ ବହୁ ଲୋକ ପ୍ରାଣ ହରାଇଥିଲେ। ଏହାଛଡ଼ା ଦୌଲତାବାଦର ପରିବେଶ, ଜଳବାୟୁ ଓ ଖାଦ୍ୟ ବହୁ ଲୋକଙ୍କ ପାଇଁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏହାଛଡ଼ା ଉତ୍ତର ଭାରତର ଦୌଲତାବାଦଠାରୁ ବହୁ ଦୂର ହୋଇଥିବାରୁ ଏହି ଅଞ୍ଚଳ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ। ଫଳରେ 1 ବର୍ଷ ପରେ ମହମ୍ମଦ ନିଜ ରାଜଧାନୀ ଦୌଲତାବାଦରୁ ଦିଲ୍ଲୀକୁ ଫେରାଇ ଆଣିଥିଲେ। ଏହି କାର୍ଯ୍ୟ ତାଙ୍କର ଦୁର୍ବଳତାର ନଗ୍ନ ପରିଚୟ ଦେଇଥିଲା, ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତର ବାହମନି ଓ ବିଜୟନଗର ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କରିଥିଲେ। ଏମାନଙ୍କୁ ଦମନ କରିବା ପାଇଁ ସୁଲତାନ ଉପଯୁକ୍ତ ପଦକ୍ଷେପ ନେଇପାରିନଥିଲେ।
ମହମ୍ମଦଙ୍କର ରାଜଧାନୀ ପରିବର୍ତ୍ତନ କିପରି ଯୁକ୍ତିଯୁକ୍ତ ଥିଲା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତାମ୍ର ମୁଦ୍ରା ପ୍ରଚଳନ 1329 ଖ୍ରୀଷ୍ଟାବ୍ଦରୁ 1330 ଖ୍ରୀଷ୍ଟାବ୍ଦ। ମହମ୍ମଦଙ୍କର ଆଉ ଗୋଟିଏ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ସେଇଟି ହେଉଛି ତାଙ୍କ ଶୂନ୍ୟ ରାଜକୋଷ ପୂରଣ ପାଇଁ ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ଏଗୁଡ଼ିକ ଦେଇ ଲୋକମାନେ ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେବା ବ୍ୟବସ୍ଥା କରିଥିଲେ। ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସୁନା ଓ ରୂପା ଟଙ୍କା ନେଇଗଲେ। ଏହା ଫଳରେ ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା। ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ଅଚଳାବସ୍ଥାରେ ପହଞ୍ଚିଥିଲା। ଦେଶକୁ ଆର୍ଥିକ ନିଅଣ୍ଟରୁ ରକ୍ଷା କରିବା ପାଇଁ ଶେଷରେ ସୁଲତାନ ତାଙ୍କ ଆଦେଶ ପ୍ରତ୍ୟାହାର କରିଥିଲେ। ମହମ୍ମଦ ତାମ୍ର ମୁଦ୍ରା ପ୍ରଚଳନ କେତେଦୂର ଯୁକ୍ତିଯୁକ୍ତ ଥିଲା ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଲୋକମାନଙ୍କର ବହୁବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ମାତ୍ର ତାଙ୍କର ଦୂରଦୃଷ୍ଟି ଅଭାବରୁ ଏଗୁଡ଼ିକ ସବୁ କାର୍ଯ୍ୟକାରୀ ହୋଇପାରିନଥିଲା। ଫଳରେ ସେ ପ୍ରଜା, ସାମନ୍ତ, ଉଲେମା କଲେ ତାଙ୍କର ଧର୍ମଗୁରୁ ମାନଙ୍କର ସହଯୋଗ ପାଇନଥିଲେ। ତେଣୁ ଇତିହାସରେ ସେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହୁଅନ୍ତି। ସଫଳ ଶାସକ ହେବା ପାଇଁ ଜଣେ ରାଜାଙ୍କ ପାଖରେ କେଉଁ କେଉଁ ଗୁଣ ଥିବା ଦରକାର ଅନ୍ୟମାନଙ୍କ ସହ ଆଲୋଚନା କରି ଲେଖ। ତୁମେମାନେ ଜାଣିଛ ପିଲାମାନେ, ଜଣେ ରାଜା ସୈନ୍ୟମାନଙ୍କ ବ୍ୟତୀତ ତିଷ୍ଠି ପାରିବେ ନାହିଁ। ଦରମା ନ ପାଇଲେ ସୈନିକମାନେ ବଞ୍ଚିପାରିବେ ନାହିଁ। ସୈନିକମାନଙ୍କ ଦରମା ଦେବା ପାଇଁ କୃଷକମାନଙ୍କଠାରୁ ଭୂ ରାଜସ୍ୱ ଆଦାୟ କରିବାକୁ ପଡ଼େ। କୃଷକମାନେ ଧନୀ ଓ ଖୁସିରେ ଥିଲେ ଭୂ ରାଜସ୍ୱ ଦେଇଥାନ୍ତି। ମହମ୍ମଦ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ପରିବର୍ତ୍ତନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ସରାଇଖାନା, ଯାହାକୁ କି ଆମେ ପାନ୍ଥଶାଳା ବୋଲି କହୁ, ଓ ଡାକ ଚୌକି, ଡାକଘର ଯେଉଁଟା ଆମେ କହୁଛେ, ନିର୍ମାଣ କରାଇଥିଲେ। ଇବନ ବତୁତା ତାଙ୍କ ବିବରଣୀରୁ ଜଣାଯାଏ ଯେ ଜଣେ ଅନ୍ଧ ଓ ଛୋଟାକୁ ଦିଲ୍ଲୀରେ ରହୁଥିବାର ଦେଖି ଛୋଟାକୁ ଘୋଡ଼ା ଲାଞ୍ଜରେ ବାନ୍ଧି ଦୌଲତାବାଦ ନେଇଯାଇଥିଲେ। ମହମ୍ମଦ ପ୍ରଥମେ 200 ରତିର ଦିନାର ନାମକ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ଏହା ପରେ ଅଦାଲି ନାମକ 140 ରତିର ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ତୁମେମାନେ ଜାଣିଛ ପିଲାମାନେ, ସୁଲତାନୀ ଶାସନର ଅନ୍ୟ ମନ୍ତ୍ରୀମାନେ ହେଲେ ସଦର ଉସ୍ ସଦର, ଧର୍ମ ବିଭାଗର ମନ୍ତ୍ରୀ ମଜଲିସ ଇ ଖାଲୱାଜ ସୁଲତାନଙ୍କର ପରାମର୍ଶଦାତା, ବାରିଦ ଇ ମାମଲିକ ଗୁପ୍ତଚର ବିଭାଗର ମନ୍ତ୍ରୀ, ଦିୱାନ ଇ ଅମୀର କୋହି କୃଷି ମନ୍ତ୍ରୀ। ଆସ ପିଲାମାନେ, ଏହାପରେ ଆମେ କ'ଣ କରିବା ନା ଏଇ ପ୍ରସଙ୍ଗର ଆମେ କିଛି ନୋଟ୍ ଲେଖିବା। ତ ତୁମେମାନେ ସବୁ ତୁମମାନଙ୍କର ଖାତା ଆଉ ପେନ୍ ବାହାର କରି ପ୍ରସ୍ତୁତ ରୁହ। ମୁଁ ଏବେ ପ୍ରଶ୍ନ ଆଉ ଉତ୍ତର କହିଦେବି, ତୁମେ ସବୁ ତାକୁ ନୋଟ୍ କରି ଲେଖି ରଖ, ଯାହାକୁ ପଢ଼ି ମନେ ରଖିବ ଏବଂ ପରୀକ୍ଷାରେ ପ୍ରଶ୍ନ ଆସିଲେ ତାକୁ ତୁମେ ଭଲ କରି ଲେଖିବ। ଠିକ୍ ଅଛି। ମହମ୍ମଦ ବିନ୍ ତୁଗଲକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ନମ୍ବର 1 ଲେଖ ସମସ୍ତେ ପିଲାମାନେ। ମହମ୍ମଦ ବିନ୍ ତୁଗଲକ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଉତ୍ତର ଲେଖ 1325 ଖ୍ରୀଷ୍ଟାବ୍ଦରେ। 2 ନମ୍ବର ପ୍ରଶ୍ନ ଲେଖ, ଇବନ ବତୁତା କିଏ? ଇବନ ବତୁତା କିଏ? ଉତ୍ତର ଲେଖ, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ କାଳରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକଙ୍କର ନାମ ଥିଲା ଇବନ ବତୁତା। ପ୍ରଶ୍ନ ନମ୍ବର 3ରେ ଲେଖ, ଇବନ ବତୁତାଙ୍କ ପରି ଆଉ କେଉଁ ବିଦେଶୀ ପର୍ଯ୍ୟଟକମାନେ ଭାରତ ଆସିଥିଲେ? ଉତ୍ତରରେ ଲେଖ, ହୁଏନସାଂ ଓ ଫାଇୟାନ। ପ୍ରଶ୍ନ ନମ୍ବର 4, ଡ୍ୟାସ୍ଙ୍କୁ ଲୋକମାନେ ଆଡ଼ବାୟା ରାଜା ବୋଲି କହୁଥିଲେ?
उत्तर लेख मोहम्मद बिन तुगलक। प्रश्न नंबर 5 मोहम्मद बिन तुगलक को लोक माने कहीं आड़बाया राजा बोली कहूथिले। उत्तर लेख मोहम्मद बिन तुगलक निष्ठा दूरदृष्टि व धैर्यर अत्यंत अभाव थिला एवं तांकर योजना गुड़ी को से ठीक भाव में कार्यकारी करि पारु नथिले। प्रश्न नंबर 6 दोआब अंचल कृषक माने कहीं सुल्तान कर्मचारी को कर देवारे असमर्थ थिले। दोआब अंचल कृषक माने कहीं सुल्तान कर्मचारी को कर देवारे असमर्थ थिले। उत्तर लेख भल वर्षा होई नथिबारु फसल नष्ट होई दुर्भिक्ष देखा देइथिबारु कृषक माने कर देवाकू असमर्थ थिले। प्रश्न नंबर 7 मोहम्मद बिन तुगलक कृषक मानकर सुविधा पाई कौन कौन करथिले। उत्तर लेख मोहम्मद बिन तुगलक कृषक मानकर सुविधा पाई वर्धित कर छाड़ कराइथिले, चाष पाई ऋणर व्यवस्था कराइथिले, जलसेचनर सुविधा पाई अनेक कूप वा कूओ खोलाई थिले। प्रश्न नंबर 8 मोहम्मद निजर राजधानी दिल्ली रु डैश को उठाई नहीं थिले। मोहम्मद बिन तुगलक निजर राजधानी दिल्ली रु डैश को उठाई नहीं थिले। उत्तर लेख दौलताबाद। दौलताबाद होची वर्तमान औरंगाबाद। प्रश्न नंबर 9 मोहम्मद बिन तुगलक कहीं राजधानी दिल्ली रु दौलताबाद को उठाई नहीं थिले। उत्तर लेख मंगल मानकर आक्रमण रु देश को रक्षा करिवा पाई, दाक्षिणात्यर विभिन्न राज्य को सहजरे नियंत्रण करिवा पाई मोहम्मद बिन तुगलक निजर राजधानी दिल्ली रु दौलताबाद को उठाई नहीं थिले। प्रश्न नंबर 10 मोहम्मद रास्तार उभय पार्श्व डैश निर्माण कराइथिले। प्रश्न नंबर 10 रे लेख पिला माने मोहम्मद रास्तार उभय पार्श्व डैश निर्माण कराइथिले। उत्तर लेख सराई खाना और डाक चौकी। सराई खानार अर्थ होची पांथशाला, डाक चौकीर अर्थ होची डाकघर। पांथशाला और डाकघर से निर्माण कराइथिले। प्रश्न नंबर 11 रे लेख मोहम्मद प्रथमे केउ मुद्रा प्रचलन कराइथिले। उत्तर लेख दिनार नामक स्वर्ण मुद्रा। प्रश्न नंबर 12 मोहम्मद परे केउ मुद्रा प्रचलन करथिले। उत्तर लेख अदाली नामक रौप्य मुद्रा प्रचलन कराइथिले। 13 नंबर लेख मोहम्मद बिन तुगलक शेष रे केउ मुद्रा प्रचलन कराइथिले। उत्तर लेख ताम्र मुद्रा। प्रश्न नंबर 14 रे लेख उलेमा किए। उत्तर लेख उलेमा होचंती मुस्लिम धर्म गुरु।